ସତରେ ଆଫଗାନିସ୍ତାନ କ'ଣ ଏକ ଅଭିଶପ୍ତ ଦେଶ? ଦଶନ୍ଧି ଦଶନ୍ଧି ଧରି ଯୁଦ୍ଧର ବିଭୀଷିକା ସହ ସଂଘର୍ଷରତ ଏହି ଦେଶର ଜନତାଙ୍କ ଆଖିରୁ ସତେ ଯେପରି ଲୁହ ଶୁଖିଯାଇଛି। ପ୍ରତିଦିନ ଆକ୍ରମଣ, ବିସ୍ଫୋରଣ ଆଉ ଧମାକା, ମୃତ୍ୟୁର ତାଣ୍ଡବ। କେତେବେଳେ କେଉଁଠି ଏବଂ କାହା ପାଇଁ ଯେ ମୃତ୍ୟୁ ଆସିବ ତାହା କହି ହେଉନି। ଏବେ ବି ତ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ତାଲିବାନୀଙ୍କୁ ନିପାତ ପାଇଁ ଆମେରିକୀୟ ସେନା ସହାୟତାରେ ଆଫଗାନ ସେନା ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନରେ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ବିମାନ ଆକ୍ରମଣର ଟାର୍ଗେଟ୍ ମିସ୍ହିଟ୍ ହେଉଛି। ଏପଟେ ତାଲିବାନ ବି ଆଗ ଅପେକ୍ଷା ଆହୁରି ରକ୍ତମୁଖା ହୋଇଛି। ଆଫଗାନିସ୍ତାନରେ ପୁଣି କାନ୍ଦିଲା ସେହନାଇ। ହେଲମନ୍ଦରେ ବିବାହ ଉତ୍ସବରେ ବିମାନ ଆକ୍ରମଣ। ତାଲିବାନ ରାଜା ଉପରେ ଆକ୍ରମଣ। 40ରୁ ଅଧିକ ସାଧାରଣ ଲୋକଙ୍କ ମୃତ୍ୟୁ। ସପ୍ତାହକ ମଧ୍ୟରେ ତାଲିବାନ ଉପରେ ଦ୍ୱିତୀୟ ଆକ୍ରମଣ। ଆମେରିକୀୟ ସୈନ୍ୟଙ୍କ ସହାୟତାରେ ଆକ୍ରମଣ। ଏସବୁ ଧ୍ୱଂସଲୀଳା। ଏହି ବର୍ବାଦୀର ଦୃଶ୍ୟ ଆସିଛି ଆଫଗାନିସ୍ତାନ, ଯେଉଁଠି ହସି ଗାଇ ନାଚି ଖୁସିରେ ମସଗୁଲ ଥିବା ଲୋକେ ଅଚାନକ ରକ୍ତର ଅଶ୍ରୁର ପ୍ରଳୟରେ ଡୁବିଗଲେ। ଏଠାରେ ଏକ ବିମାନ ଆକ୍ରମଣ ହୋଇଛି, ଯାହାକି ପୁରା ଆଫଗାନିସ୍ତାନ ଓ ଏହାର ସୁରକ୍ଷା ବନ୍ଦୋବସ୍ତକୁ ସ୍ତବ୍ଧଚକିତ କରିଦେଇଛି। ଆଫଗାନିସ୍ତାନର ଦକ୍ଷିଣ ପଶ୍ଚିମରେ ଥିବା ଏହି ପ୍ରଦେଶରେ ଅଧିକାଂଶ ଅଞ୍ଚଳରେ ଆଜି ବି ଗରଜେ ତାଲିବାନର ବନ୍ଧୁକ। ତାଲିବାନର ଏହି ଆଡ୍ଡାକୁ ମୁକ୍ତ କରିବା ଲକ୍ଷ୍ୟରେ ଆଫଗାନିସ୍ତାନର ସେନା ଆମେରିକୀୟ ସୈନ୍ୟଙ୍କ ସହାୟତାରେ ଏଠାରେ କରିଥିଲା ଏକ ବିମାନ ଆକ୍ରମଣ। କିନ୍ତୁ ଯେଉଁ ଜାଗାରେ ଆଫଗାନିସ୍ତାନର ଏୟାରଫୋର୍ସ ବିମାନ ଆକ୍ରମଣ କଲା, ସେଠାରେ ଚାଲିଥିଲା ଏକ ବାହାଘର ଉତ୍ସବ। ଆଫଗାନିସ୍ତାନର ପ୍ରାଦେଶିକ ଅଧିକାରୀଙ୍କ ସୂଚନା ଅନୁସାରେ ଭୁଲ ଟାର୍ଗେଟରେ ବିମାନ ଆକ୍ରମଣ ହୋଇଗଲା। ଆକ୍ରମଣ, ବିସ୍ଫୋରଣ ଓ ଧମାକା ପରେ ସାମ୍ନାକୁ ଆସେ ଏଭଳି ଏକ ଚିତ୍ର, ଯାହାକି କେବଳ ଏହି ଦେଶକୁ ଦୋହଲାଇ ନାହିଁ, ବରଂ ଯୁଦ୍ଧ ସମସ୍ତଙ୍କ ପାଇଁ ଏଠାରେ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ପ୍ରତି ଦ୍ୱିତୀୟ ଓ ତୃତୀୟ ଦିନରେ ଏଠାରେ ବିସ୍ଫୋରଣ ଓ ଧମାକା, ସତେ ଯେପରି ଲୋକଙ୍କ ଦେହ ଶୁଆ ହୋଇଗଲାଣି। ମୁସାକାଲା ଜିଲ୍ଲାର ଯେଉଁ ଜାଗାରେ ଏ ଆକ୍ରମଣ ହେଲା, ସେଠାରେ ଅଧିକରୁ ଅଧିକ ମହିଳା ଓ ଶିଶୁ ଆକ୍ରମଣର ଶିକାର ହୋଇଛନ୍ତି। ପ୍ରଥମଥର ପାଇଁ ଏଭଳି ହୋଇନାହିଁ, ଆଗରୁ ଅନେକ ଥର ମଧ୍ୟ ଆଫଗାନ ସେନା ଭୁଲ ଠିକଣାକୁ ଟାର୍ଗେଟ୍ କରିଛି। ପରିଣାମ ସ୍ୱରୂପ ସାଧାରଣ ନାଗରିକଙ୍କୁ ଗୁଳିର ଶିକାର ହେବାକୁ ପଡ଼ିଛି। ଏହି ମାସ 20 ତାରିଖରେ ଜଲାଲାବାଦ ଅଞ୍ଚଳରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ 30 କୃଷକଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ବି ଭୁଲ ଟାର୍ଗେଟ୍କୁ ଆକ୍ରମଣ କରାଯାଇଥିବା ଖବର ଆସିଥିଲା। ଗତ ସପ୍ତାହରେ ହିଁ ମାତ୍ର 48 ଘଣ୍ଟା ମଧ୍ୟରେ ଆତଙ୍କବାଦୀମାନେ 4 ଥର ବିସ୍ଫୋରଣ କରିଥିଲେ। ସେତେବେଳେ ମଧ୍ୟ ଅନେକ ସାଧାରଣ ଲୋକ ଆକ୍ରମଣର ଶିକାର ହୋଇଥିଲେ। ଆଉ ତା ପୂର୍ବରୁ ଆଫଗାନିସ୍ତାନର ପରବାନ ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନ ଲଢୁଥିବା ଅଶ୍ରଫ ଗନିଙ୍କ ଏହି ରାଲିରେ ତାଲିବାନ ଆକ୍ରମଣ କରିଥିଲା, ଯାହାଫଳରେ 24 ଜଣ ଲୋକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଆଉ 90ରୁ ଅଧିକ ହୋଇଥିଲେ ଆହତ। ସେହି ଆକ୍ରମଣର ଦିନକ ପୂର୍ବରୁ ଆତଙ୍କବାଦୀମାନେ ସୁରକ୍ଷା ବାହିନୀର ଏକ ଗାଡ଼ିକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। ଗତ ମାସ 18 ତାରିଖରେ ଏକ ବରଯାତ୍ରୀ ପାର୍ଟି ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିଲା, 4 ଡଜନରୁ ଅଧିକ ଲୋକ ଆହତ ହୋଇଥିଲେ। ପ୍ରକୃତରେ ଆମେରିକା ସହ କଥାବାର୍ତ୍ତା ରଦ୍ଦ ହେଲା ପରେ ତାଲିବାନ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛି। ଆଉ ତାଲିବାନ ଚେତାବନୀ ଦେଇଛି, ଆଫଗାନିସ୍ତାନରେ ହେବାକୁ ଥିବା ନିର୍ବାଚନରେ ରକ୍ତପାତ ହେବ, ଜୋରଦାର ଆକ୍ରମଣ ହେବ। ଏହାପରେ ଆଫଗାନିସ୍ତାନର ଅଲଗା ଅଲଗା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ସିରିଜ୍ ଆକ୍ରମଣ ହୋଇଛି, ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଯାଇଛି, ପାଖାପାଖି 100 ଲୋକ ଆହତ ହୋଇଛନ୍ତି।